ଏକ ସମୟର କଥା। ଶୀତ ଦିନ ହୋଇଥାଏ। ଗାଁ ଗଣ୍ଡାମାନଙ୍କରେ ପ୍ରବଳ ଶୀତ ପଡ଼ିଥାଏ। ହାଡ଼ ଭଙ୍ଗା ଶୀତ ହେଉଥିବା ଯୋଗୁଁ ଗାଁ ଲୋକମାନେ କେହି ବି ନିଆଁ ପାଖରୁ ଉଠିବାକୁ ମନ କରନ୍ତି ନାହିଁ। ହେଲେ ସେଇ ଗାଁର ରାଧୁଆ ନାମକ ଜଣେ କୃଷକ ସେ ଶୀତକୁ ଖାତିର ନ କରି ତା'ର ଚାଷ ଜମିକୁ ପାଣି ଦେବା ଲାଗି ବାହାରେ। ସିଏ ତା ଜମିରେ ପାଣି ଦେଉଥିବା ବେଳେ ହଠାତ୍ ତା'ର ନଜର ଗୋଟେ ସାପ ଉପରେ ପଡ଼େ। ସେ ସାପଟିର ପାଖକୁ ଯାଇ ଦେଖେ ତ ବହୁତ ଥଣ୍ଡା ପଡ଼ୁଥିବା ଯୋଗୁଁ ସାପଟି ମଲା କାଠ ପରି ପଡ଼ି ରହିଛି ଏବଂ ତା'ର ହଲଚଲ ହେବା ଲାଗି ବଳ ବି ପାଉନାହିଁ। ରାଧୁଆ ବହୁତ ଦୟାବାନ ଲୋକ ହୋଇଥିବାରୁ ସେ ସାପଟିର ଏ ଅବସ୍ଥା ଦେଖି ତାକୁ ସାହାଯ୍ୟ କରିବ ବୋଲି ଭାବିଲା। ହେ ଭଗବାନ, ଯଦି ଏ ସାପଟିଏ ଥଣ୍ଡାରେ ପଡ଼ି ରହିବ ତାହେଲେ ଆର ତ ଜୀବନ ଚାଲିଯିବ। ନା ନା, ମୋତେ ଆର ଜୀବନ ବଞ୍ଚାଇବାକୁ ହେବ। ଏମିତି କହି ରାଧୁଆ ସାପଟିକୁ ଭେଡ଼ା ଉପରକୁ ଆଣି କିଛି କାଠପତ୍ର ସଂଗ୍ରହ କରି ନିଆଁ ଲଗେଇ ସାପଟିକୁ ସେକ ଦେଲା। ସାପଟି ତ ଥଣ୍ଡା କାରଣରୁ ହଲଚଲ ହେଉନଥିଲା। ଯେମିତି ନିଆଁର ବାମ୍ଫ ବାଜିଲା ସେ ଧୀରେ ଧୀରେ ହଲଚଲ ହେବାକୁ ଲାଗିଲା। ହେଲେ ସାପ ତ ସାପ ତା ପ୍ରକୃତି କୁଆଡ଼ୁ ଅବା ଛାଡ଼ିବ। ସେ ଯେମିତି ତାର ନିଜ ବଳ ଫେରି ପାଇଲା, ସର୍ବପ୍ରଥମେ ସେ କୃଷକଟିକୁ କାମୁଡ଼ି ଦେଲା। କୃଷକଟି ସେଇଠି ସଙ୍ଗେ ସଙ୍ଗେ ତଳେ ପଡ଼ିଗଲା। ବିଚରା କୃଷକଟି ମରିବା ପୂର୍ବରୁ ଅନୁତାପ କଲା ଯେ ଯେତେ ଦୟା କଲେ ମଧ୍ୟ ଖରାପ ପ୍ରକୃତିକୁ ବଦଳାଇ ହୁଏ ନାହିଁ। ସେ ସାପ ଭଳି ଗୋଟେ ବିଷାକ୍ତ ପ୍ରାଣୀକୁ ଦୟା ଦେଖେଇ କେତେ ବଡ଼ ଭୁଲ ଯେ କଲା ସେ ତାହା ଅନୁତାପ କରୁଥାଏ। ଅନୁତାପ କଲେ ଅବା କ'ଣ ବା ହେବ? କୃଷକଟି ପରର ମଙ୍ଗଳ କରିବାକୁ ଯାଇ ଆଜି ତାର ଜୀବନ ହରେଇଲା। ପ୍ରଥମେ ଦୟା କରିବାକୁ ଯିବା ପୂର୍ବରୁ ଦେଖିବାକୁ ହେବ ସେ ପ୍ରାଣୀଟି ଦୟା ପାଇବାର ଯୋଗ୍ୟ କି ନୁହେଁ।